ଅନଲାଇନ୍ ଷ୍ଟଡି। ଆଜି ମୁଁ ଆପଣମାନଙ୍କ ସହିତ ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି, ଯେଉଁଟାକି ଆପଣମାନଙ୍କର ଆସୁଥିବା ଏକ୍ଜାମ୍ସରେ ବହୁତ ହି ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ କରିକି ମୋତେ କହିବେ ଯେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆରମ୍ଭ କରିବା। Question number 1। Question number 1 ହେଉଛି, ହାଡ଼ ବା ଅସ୍ଥିର ଅଧ୍ୟୟନକୁ କ'ଣ କହନ୍ତି? ହାଡ଼ ବା ଅସ୍ଥିର ଅଧ୍ୟୟନକୁ କ'ଣ କୁହନ୍ତି? ଏହାର ସଠିକ୍ ଉତ୍ତର ହେବ ଅଷ୍ଟିଓଲୋଜି। ଠିକ୍ ଅଛି ଫ୍ରେଣ୍ଡସ୍, ଅଷ୍ଟିଓଲୋଜି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଲୋକର ଅଧ୍ୟୟନକୁ କ'ଣ କହନ୍ତି? ଆଲୋକର ଅଧ୍ୟୟନକୁ କ'ଣ କୁହନ୍ତି? ଏହାର ସଠିକ୍ ଉତ୍ତର ହେବ ଅପ୍ଟିକ୍ସ। ଆଲୋକର ଅଧ୍ୟୟନକୁ ଅପ୍ଟିକ୍ସ କହନ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପକ୍ଷୀମାନଙ୍କ ବିଷୟରେ ଅଧ୍ୟୟନକୁ କ'ଣ କୁହନ୍ତି? ପକ୍ଷୀମାନଙ୍କ ବିଷୟରେ ଅଧ୍ୟୟନକୁ କ'ଣ କୁହନ୍ତି? ଏହାର ସଠିକ୍ ଉତ୍ତର ହେବ ଅର୍ନିଥୋଲୋଜି। ଠିକ୍ ଅଛି ଫ୍ରେଣ୍ଡସ୍, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦାନ୍ତ ବିଜ୍ଞାନର ଅଧ୍ୟୟନକୁ କ'ଣ କହନ୍ତି? ଦାନ୍ତ ବିଜ୍ଞାନର ଅଧ୍ୟୟନକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେବ ଓଡଣ୍ଟୋଗ୍ରାଫି। ଓଡଣ୍ଟୋଗ୍ରାଫି, ଦାନ୍ତ ବିଜ୍ଞାନର ଅଧ୍ୟୟନକୁ ଓଡଣ୍ଟୋଗ୍ରାଫି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜୀବଜନ୍ତୁମାନଙ୍କ ବିଷୟରେ ଅଧ୍ୟୟନକୁ କ'ଣ କହନ୍ତି? ଜୀବଜନ୍ତୁମାନଙ୍କ ବିଷୟରେ ଅଧ୍ୟୟନକୁ କ'ଣ କୁହନ୍ତି? ତ ଏହାର ସଠିକ୍ ଉତ୍ତର ହେବ ଜୁଲୋଜି। ଜୀବଜନ୍ତୁମାନଙ୍କ ବିଷୟରେ ଅଧ୍ୟୟନକୁ ଜୁଲୋଜି କୁହନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରାକୃତିକ ଦୃଶ୍ୟ ତଥା କାର୍ଯ୍ୟାବଳୀର ଅଧ୍ୟୟନକୁ କ'ଣ କୁହନ୍ତି? ପ୍ରାକୃତିକ ଦୃଶ୍ୟ ତଥା କାର୍ଯ୍ୟାବଳୀର ଅଧ୍ୟୟନକୁ କ'ଣ କୁହନ୍ତି? ସଠିକ୍ ଉତ୍ତର ହେଇଯିବ ଫିଜିଓଗ୍ରାଫି। ପ୍ରାକୃତିକ ଦୃଶ୍ୟ ତଥା କାର୍ଯ୍ୟାବଳୀର ଅଧ୍ୟୟନକୁ ଫିଜିଓଗ୍ରାଫି କୁହନ୍ତି। ମନେ ରଖନ୍ତୁ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଗକୁ ଆସୁଥିବା ଏକ୍ଜାମରେ ଆସିପାରେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜୀବାଣୁ ସମ୍ବନ୍ଧୀୟ ଅଧ୍ୟୟନକୁ କ'ଣ କୁହନ୍ତି? ଜୀବାଣୁ ସମ୍ବନ୍ଧୀୟ ଅଧ୍ୟୟନକୁ କ'ଣ କୁହନ୍ତି? ଏହାର ସଠିକ୍ ଉତ୍ତର ହେବ ଭାଇରୋଲୋଜି। ଜୀବାଣୁ ସମ୍ବନ୍ଧୀୟ ଅଧ୍ୟୟନକୁ ଭାଇରୋଲୋଜି କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବୃକ୍ଷଲତାର ଉତ୍ପତ୍ତି ତଥା ବିକାଶର ଅଧ୍ୟୟନକୁ କ'ଣ କୁହନ୍ତି? ବୃକ୍ଷଲତାର ଉତ୍ପତ୍ତି ତଥା ବିକାଶର ଅଧ୍ୟୟନକୁ କ'ଣ କୁହନ୍ତି? ଏହାର ସଠିକ୍ ଉତ୍ତର ହେବ ଫାଇଟୋଲୋଜି। ବୃକ୍ଷଲତା ତାର ଉତ୍ପତ୍ତି, ବୃକ୍ଷଲତାର ଉତ୍ପତ୍ତି ତଥା ବିକାଶର ଅଧ୍ୟୟନକୁ ଫାଇଟୋଲୋଜି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭୂମିକମ୍ପ ସମ୍ପର୍କରେ ଅଧ୍ୟୟନକୁ କ'ଣ କୁହନ୍ତି? ଭୂମିକମ୍ପ ସମ୍ପର୍କରେ ଅଧ୍ୟୟନକୁ ସିସ୍ମୋଲୋଜି କୁହାଯାଏ। ଭୂମିକମ୍ପ ସମ୍ପର୍କରେ ଅଧ୍ୟୟନକୁ ସିସ୍ମୋଲୋଜି କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମଣିଷର ମସ୍ତିଷ୍କ ସମ୍ବନ୍ଧୀୟ ଅଧ୍ୟୟନକୁ କ'ଣ କୁହନ୍ତି? ମଣିଷର ମସ୍ତିଷ୍କ ସମ୍ବନ୍ଧୀୟ ଅଧ୍ୟୟନକୁ କ'ଣ କୁହନ୍ତି? ଏହାର ସଠିକ୍ ଉତ୍ତର ହେବ ଫ୍ରେନୋଲୋଜି। ମଣିଷର ମସ୍ତିଷ୍କ ସମ୍ବନ୍ଧୀୟ ଅଧ୍ୟୟନକୁ ଫ୍ରେନୋଲୋଜି କୁହାଯାଏ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରି କୁହନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ଫ୍ରେଣ୍ଡସ୍, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, କାରଣ ଏଇଭଳି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।